ହେଲା ହେଲା ତ ଆଜ୍ଞା, ମୋର ନାଁଟା ସନ୍ତୋଷ ପ୍ରଧାନ, ଗାଁଟା ହେଉଛି ବାଙ୍କିପାଲି, ଜିଲ୍ଲା ସୋନପୁର, ଆରୁ ମୁଇଁ ତ ଜଣେ ଗୋଟେ ଚାଷୀ ଏ ଆରୁ ଜଣେ କବି ବି ଏ କୌଶଳି କବି। 2015 ସାଲେ ମରୁଡ଼ି ହେଇକିରି କେନ୍ତା ଚାଷୀ ବୁଲବୁଲା ହେଇ ମରିଥିଲା ତାର କବିତାଟେ କୁହାବାର୍କେ ଯାଉଛେ। କବିତାର ନାଁ ଦେଇଛେ, ଦେଖ ତ ଚାଷୀର ଗୁଲଗୁଲା, ଦେଖ ତ ଚାଷୀର ଗୁଲଗୁଲା, ଦେଖ ତ ଭାଇ ଚାଷୀର ଚାଷ, ଦେଖ ତ ଭାଇ ଚାଷୀର ଚାଷ, ପାଣିର ପିନେ ଗଲାନ ନାଶ, ଜମିଟା ହେଲାନ ଚନ୍ଦା, ଜମିଟା ହେଲାନ ଚନ୍ଦା, ଇଠାନ ଇଆଡ଼କେ ଚାଷୀ ପିଲାଟା କଖଣାକେ କରବା ଧନ୍ଦା। ଆସି ପଲେ ଗଲା ଦଶରା ମାସ, ଆସି ପଲେ ଗଲା ଦଶରା ମାସ, ଚାଷକେ କାଣା କରମା ଆସ, ନାଇଁ ନ ବର୍ଷା ପାଏ, ନାଇଁ ନ ବର୍ଷା ପାଏନ୍, ଆର୍ ମଲା ଧାନକେ ଦେଖି ଦେଖିକିରି ଛାଡ଼ିଗଲାନ ଜାନ, ଚାଷୀ ପିଲାର ଛାଡ଼ିଗଲାନ ଜାନ। ସରାବନ ମାସେ ଟୁକୁର ଟାପୁର ନାଇଁ ନ ମେଘର ବର୍ଷା, ସରାବନ ମାସେ ଟୁପୁର ଟାପୁର ନାଇଁ ନ ମେଘର ବର୍ଷା, ଧୁଇଲ ମାଏଟ ସବ ଡବକି ପଡ଼ୁଛେ, ଛିନା ଛିନା ଲାଗେ ଧର୍ଷା, ବାହାର ଜମି ମାଏଟ ଫାଟିକରି କରିନେଲାନ ଆ, ବାହାର ଜମି ମାଏଟ ଫାଟିକରି କରିନେଲାନ ଆ, ପେଟର ଲାଗେ ଚାଷୀ ପିଲା ସବ ଛାଡ଼ି ପଳାଲେ ନ ଗାଁ। ଯେତ୍କି ଥିଲା ବିହାନ ପାଚର ଜମିନ ଦେଇଛେ ପୁରି, ଯେତ୍କି ଥିଲା ବିହାନ ପାଚର ଜମିନ ଦେଇଛେ ଜିନି ବୁନି, ଆର୍ ଘରେ ତ ନେଇନ ପଇସା ଟଙ୍କା କାଣାକେ ଖାଇବା କି, ଆର୍ ଘରେ ତ ନେଇନ ପଇସା ଟଙ୍କା କାଣାକେ ଖାଇବା କି, ଭୁକ ଉପାସ ମରଲା ଚାଷୀ କିଏ ନାଇଁ ଦେଖ ନା କି, ଚାଷୀକି ହାରି କିଏ ନାଇଁ ଶୁଣ, ଚାଷୀକୁ ହାରି କିଏ ନାଇଁ ଶୁଣ, ଧରତୀ ମାଟା ସାକି ଜୁହାର ଗୋ ମା, ଧରତୀ ମାତା ଜୁହାର କରୁଛେ ତୋତେ, ଜୁହାର ଗୋ ମା, ଧରତୀ ମାତା ଜୁହାର କରୁଛେ ତୋତେ, ଜୀବ ଜଗତକେ ପୁଷ୍ପୁ ତୁଇ ସବକେ ରଖୁ ତୁ ଖେ, ଲାଗ ଉଦାର କରି କରଲା ଚାଷ, ଲାଗ ଉଦାର କରି କରଲା ଚାଷ, ଚାଷଟା ହେଲାନ ସରମ ନାଶ, ବୁଦ୍ଧିଟା କରବା କାଣା, ଆର୍ ଧାନକେ ଖାଇଲା ଚକଡ଼ା ପୁଅ, ମନ ଲାଗେ ତନା ବନା, ଆର୍ ମନ ଲାଗେ ତନା ବନା, ଆର୍ ମନ ଲାଗେ ତନା ବନା। ଜଗତ ଭିତରେ ଚାଷୀ ପିଲାଟାକୁ ସବକେ ଅରନ୍ ଦେସି, ଜଗତ ଭିତରେ ଚାଷୀ ପିଲାଟାକୁ ସବକେ ଅରନ୍ ଦେସି, ନିଜେ ଅରନ୍ ନାଇଁ ପାଇଲେ ବେକାଲ ଭାସି ରଚି, ବେକାଲ ଗଲେ ରଚି ଓ ଭାଇ ଜୀବନ ଚାଷୀ ଭାସି, ଜୀବନ ଗଲେ ଭାସି ଶେଷକେ ମାର ନ ଯାଇଛି ମିଶି, ଆର୍ ମାର ନ ଯାଇଛି ମିଶି, ଆର୍ ମାର ନ ଯାଇଛି ମିଶି। ଲାଲବାହାଦୁର ଶାସ୍ତ୍ରୀ କହି ଯାଇଛନ୍, ଜୟ ଜବାନ ଜୟ କିଷାନ, ଯବାନ କିଷାନ ଲାଗି ଆମର ଭାରତ ଦେଶ ବାଜୁଛେ ଢୋଲ ନିଶାନ, ଯବାନ ଯୁଗିଛେ ଦେଶକି ଆମର କିଷାନ ଦଉଛେ ଦାନା, ଯବାନ ଯୁଗିଛେ ଦେଶକି ଆମର କିଷାନ ଦଉଛେ ଦାନା, ଯବାନ କିଷାନ ଘରେ ରହିଲେ ବସି ଇ ଭାରତ ଦେଶ କେନ୍ ସରକାର ଉଡ଼ବ ହେଲେ ବନା, ଇ ଭାରତ ଦେଶ କେନ୍ ସରକାର ଉଡ଼ବ ହେଲେ ବନା, ଇ ଭାରତ ଦେଶ କେନ୍ ସରକାର ଉଡ଼ବ ହେଲେ ବନା। ନାଟା ମୋର ସନ୍ତୋଷ ପ୍ରଧାନ ବାଙ୍କିପାଲି ମୋର ଘର, ନାଟା ମୋର ସନ୍ତୋଷ ପ୍ରଧାନ ବାଙ୍କିପାଲି ମୋର ଘର, ଇ ଚାଷୀ ଭାଇ ଲାଗି ଜୀବନ ଗଲେ ବି ଟିକେ ନାଇଁ ମୋର ଡର, ଆର୍ ସୋନପୁରର ମାଏ ପାନ୍ ପବନେ ମୋର ଜୀବନଟା ଗଡ଼ା, 65 ବଛର ହେଲାନ ମୋତେ ଆସି ହେଲାନି ବୁଢ଼ା, ଆର୍ କୌଶଳି ଭାଷାର କବିତା ଲେଖି ତ ପଲେଇ ଗଲା ମୋର ଦିନ, ଆର୍ କେବେ ହେବାର କୌଶଳ ରହି ଆମର କରମଟା ହୀନ, ଆର୍ ଆମର କରମଟା ହୀନ, ଆର୍ ଆମର କରମଟା ହୀନ, ଜୟ ମାସମ୍ ଲେ।